ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆପଣ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ଶ୍ରାବଣ ମାସଠାରୁ ବଦଳିବାକୁ ଯାଉଅଛି, କାରଣ ଏହି ଶ୍ରାବଣ ମାସରେ ଅନେକ ଗୁଡ଼ିଏ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଶନିଦେବ ମଧ୍ୟ ବକ୍ରି ଚଳନ କରିବାକୁ ଯାଉଛନ୍ତି 13 ଜୁଲାଇକୁ। ଏହି ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଦେଖନ୍ତୁ, 13 ଜୁଲାଇକୁ ଶନିଦେବ ବକ୍ରି ଚଳନ କରିବାକୁ ଯାଉଛନ୍ତି, ଶନିଙ୍କର ଓଲଟା ଚଳନ ହେବାକୁ ଯାଉଅଛି ଏବଂ 15 ଜୁଲାଇକୁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ। ଏହା ସହିତ ବୁଧ, ଶୁକ୍ର ଏବଂ ମଙ୍ଗଳ ମଧ୍ୟ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ କିଛି ବଡ଼ ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଅଛି। ପୁନର୍ବାର ଏହି ଶ୍ରାବଣ ମାସଠାରୁ ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଉପରେ ମହାଦେବଙ୍କର ଅସୀମ କୃପା ପ୍ରାପ୍ତି ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ମହାଦେବଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଶନିଙ୍କର ସ୍ଥିତି ଖରାପ ଥିବା ହେତୁ ଏବଂ ସୂର୍ଯ୍ୟ ଏବଂ ବୁଧଙ୍କର ସ୍ଥିତି ଖରାପ ଥିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା, ଆପଣଙ୍କର କରଜ ସମସ୍ୟା ରହୁଥିଲା ଓ ଆପଣ ଋଣ ନେଉଥିଲେ କିନ୍ତୁ ଋଣକୁ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କର ଉପରେ ବଢ଼ିଯାଇଥିଲା। ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ନେସେସରୀ ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ଥିଲେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ଲସ୍ ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଅଛି। ଦେଖନ୍ତୁ, ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଅଛି। ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ପ୍ରେମର ଭାବରେ ବିରାଜମାନ ଅଛନ୍ତି ଏବଂ ଶିକ୍ଷାର ଭାବରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ହେଉଅଛି। ପଞ୍ଚମ ଭାବ ଆପଣଙ୍କର ପ୍ରେମ ଜୀବନର ଭାବ ହୋଇଥାଏ, ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ। ଏହି ଶ୍ରାବଣ ମାସଠାରୁ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବା ଆରମ୍ଭ ହେବ। ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି ଏବଂ ଯେଉଁ ପିଲାମାନଙ୍କର ବିବାହ ହୋଇନାହିଁ, ବିବାହ ବୟସ ହୋଇଯାଇଥିଲେ, ସେମାନଙ୍କ ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ହୋଇପାରେ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ନିଶ୍ଚିନ୍ତ ଭାବରେ ମିଳିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, କାହିଁକି ନା ଶନି ଯିଏକି ଆପଣଙ୍କର ରାଶିର ଅଧିପତି ବକ୍ରି ଚଳନ କରିବେ, ତ ଆପଣଙ୍କୁ ଶୁଭଫଳ ହିଁ ଶୁଭଫଳ ପ୍ରାପ୍ତି ହେବ। ଶନିଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କିଛି ଉଚ୍ଚଶିକ୍ଷା କରିପାରନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି, ପାଠପଢ଼ାରେ ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି। କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସରକାରୀ ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସମସ୍ତ ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି ହେବ, କାହିଁକିନା ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଆପଣଙ୍କର କେନ୍ଦ୍ରରେ ସପ୍ତମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାଶିକୁ ଦୃଷ୍ଟି ଦେଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଆପଣ ଲାଭାନ୍ୱିତ ହେବେ। ଗୁରୁ ଆପଣଙ୍କର ପଞ୍ଚମ ଭାବରେ ବସି ଆପଣଙ୍କର ଭାଗ୍ୟ ଭାବ ମାନେ ନବମ ଭାବ, ଏକାଦଶ ଭାବ ମାନେ ଲାଭର ଭାବ ଏବଂ ପ୍ରଥମ ଭାବ ଲଗ୍ନର ଭାବକୁ ଦୃଷ୍ଟି ଦେଉଛନ୍ତି। ଦେଖନ୍ତୁ, ପୂର୍ବରୁ ଦେବଗୁରୁ ବୃହସ୍ପତି ଅସ୍ତ ଅବସ୍ଥାରେ ଥିଲେ, ବର୍ତ୍ତମାନ ଉଦୟ ଅବସ୍ଥାରେ ଅଛନ୍ତି। ଭାଗ୍ୟ ଭାବକୁ ଦେଖିବାର ମାନେ ହେଲା ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖିବାକୁ ମିଳିବ। ଏହି ଶ୍ରାବଣ ମାସ ଠାରୁ ଆପଣ ନିଜେ ଦେଖିବେ ସମସ୍ତ କାର୍ଯ୍ୟରେ ଭାଗ୍ୟ ଆପଣଙ୍କର ସାଥ ଦେବ। କମ୍ ପରିଶ୍ରମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ, ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ, ସେମାନଙ୍କର ସେହି ଇଚ୍ଛା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ ଏବଂ ବିଦେଶରେ ରହି ଯେଉଁମାନେ କାମ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ଅନେକ ଲାଭ ପ୍ରାପ୍ତି ହେବ। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଆକସ୍ମିକ ଭାବରେ ଲାଭ ପ୍ରାପ୍ତି ହେବ। ଗୁରୁ ଭାଗ୍ୟ ଭାବକୁ ଦେଖିବାର ମାନେ ହେଲା ଆପଣଙ୍କର ମନ ସର୍ବଦା ଆପଣଙ୍କର ମନ ସ୍ପିରିଚୁଆଲ ଆଡ଼କୁ ଗତି କରିବ, ଆଧ୍ୟାତ୍ମିକତା ଆଡ଼କୁ ଗତି କରିବ ଏବଂ ଧର୍ମ କାର୍ଯ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ଗୁରୁ ଏଠାରେ ବସି ଆପଣଙ୍କର ଲାଭ ଭାବକୁ ମଧ୍ୟ ଦେଖୁଛନ୍ତି, ଏକାଦଶ ଭାବକୁ ଦେଖୁଛନ୍ତି। ଆପଣ ଏହି ଶ୍ରାବଣ ମାସ ପରେ କୌଣସି ଭୂମି, ପ୍ରପର୍ଟି, ଜମି କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି ଏବଂ ନୂତନ ପ୍ରପର୍ଟି ମଧ୍ୟ କ୍ରୟ କରିପାରନ୍ତି, ନୂଆ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ବଡ଼ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ଦୀର୍ଘଦିନ ଧରି ଯଦି ଆପଣଙ୍କର କୌଣସି କାମ ଅଟକି ରହିଥିଲା ସେହି କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ବଡ଼ ଭାଇ ଭଉଣୀଙ୍କର ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଗୁରୁ ଏଠାରେ ବସି ଆପଣଙ୍କର ଲଗ୍ନ ଭାବକୁ ଦେଖୁଛନ୍ତି। ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଉଥିଲା, ରୋଗ ଛାଡ଼ିବାର ନାଁ ଧରୁନଥିଲା, ତାହେଲେ ଏହି ଶ୍ରାବଣ ମାସ ଠାରୁ ଆପଣଙ୍କୁ ସମସ୍ତ ରୋଗମାନଙ୍କ ଠାରୁ ମୁକ୍ତି ମିଳିଯିବ। ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ଆପଣ ଟିକେ ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ଆଦି କରନ୍ତୁ। ଆପଣଙ୍କର ଟିକେ ମୋଟାପଣ ବଢ଼ିଯାଇପାରେ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟପେୟ ଖାଇବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଶନି ଆପଣଙ୍କର ଧନ ସ୍ଥାନରେ ବକ୍ରି ହେବାକୁ ଯାଉଛନ୍ତି। ଶନି ବଳବାନ ଅବସ୍ଥାକୁ ଆସୁଛନ୍ତି। ଆପଣ ଯାହା ବି କିଛି ଆପଣଙ୍କର ଆର୍ଥିକ ସମସ୍ୟା ରହିଥିଲା ତାହା ମଜବୁତ ହେବାକୁ ଯାଉଅଛି। ଆପଣଙ୍କର ଡେଲି ଇନକମ୍ ବଢ଼ିବାକୁ ଯାଉଅଛି, ଆମଦାନୀରେ ବୃଦ୍ଧି ହେବାକୁ ଯାଉଅଛି। ଆପଣ ଏହି ଶ୍ରାବଣ ମାସ ଠାରୁ ପଇସା କିଛି ସଞ୍ଚୟ କରିବା ଆରମ୍ଭ କରିବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଘର ପରିବାରରେ ହସଖୁସିର ଲହରୀ ମଧ୍ୟ ଲାଗି ରହିବ। ଗୁରୁ ପଞ୍ଚମରେ ଥିବାରୁ ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ସପ୍ତମରେ ଅଛନ୍ତି। ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ସୁଖ ଭାବରେ ମାଲବ୍ୟ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି। ଶୁକ୍ର ଚତୁର୍ଥ ଭାବରେ ରହିବା ହେତୁ ଆପଣଙ୍କୁ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେବ। ସଂସାରର ସମସ୍ତ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଚତୁର୍ଥ ଘର ଆପଣଙ୍କର ମାତାଙ୍କର ଘର ହୋଇଥାଏ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା ତାହା ଦୂର ହୋଇଯିବ। ଆପଣଙ୍କୁ ଭୂମି ସୁଖ ମିଳିବ, ପ୍ରପର୍ଟି ସୁଖ, ଯାନବାହନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁକ୍ର ଏଠାରେ ବସି ଆପଣଙ୍କର କର୍ମ ଭାବ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। କର୍ମକ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଶାନ୍ତିରେ ଆପଣ ସମସ୍ତ କାର୍ଯ୍ୟକୁ କରିପାରିବେ ଏବଂ ଆପଣଙ୍କ ପାଖକୁ ନୂଆ ନୂଆ କାମ ମଧ୍ୟ ଆସିପାରେ। କୌଣସି MNC କମ୍ପାନୀରେ ଜବ୍ ଅଫର୍ ମଧ୍ୟ ଆସିପାରେ ଏବଂ ଯେଉଁମାନେ ବି ବେରୋଜଗାର ଅଛନ୍ତି ସେମାନଙ୍କୁ ରୋଜଗାର କରିବାର ନୂଆ ନୂଆ ପନ୍ଥା ମଧ୍ୟ ପ୍ରାପ୍ତି ହେବ। ବୁଧ ଏବଂ ସୂର୍ଯ୍ୟ ଆପଣଙ୍କର ବ୍ୟବସାୟ ଭାବରେ ରହି ଆପଣଙ୍କର ବ୍ୟବସାୟରେ ଉନ୍ନତି ଆଣିକରି ଦେବେ। ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ପାର୍ଟନରସିପ୍ରେ ଆପଣ କିଛି ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। କିନ୍ତୁ ଗୋଟେ କଥାର ଧ୍ୟାନ ରଖନ୍ତୁ, କେତୁ ଆପଣଙ୍କର ସପ୍ତମ ଭାବରେ ଥିବାରୁ ଆପଣ ଯାହା ବି କିଛି ବ୍ୟାପାରକୁ ନେଇ ଡିସିସନ୍ ନେଉଛନ୍ତି ଭାବିଚିନ୍ତିକି ନିଅନ୍ତୁ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନହେଲେ ବଡ଼ ଲସ୍ ମଧ୍ୟ ହୋଇଯାଇପାରେ। ରାହୁ ଆପଣଙ୍କର ପ୍ରଥମ ଭାବରେ ଲଗ୍ନ ଭାବରେ ଥିବା ହେତୁ ଆପଣ କିଛି ବଡ଼ କରିବାକୁ ଆଶା କରିପାରନ୍ତି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିଲେ ମଧ୍ୟ ତାହା ଦୂର ହୋଇଯିବ, ସୁଖପୂର୍ଣ୍ଣ ବ୍ୟତୀତ ହେବ। କାହିଁକିନା ଆପଣଙ୍କର ସପ୍ତମ ଭାବରେ ବୁଧାଦିତ୍ୟ ରାଜଯୋଗର ନିର୍ମାଣ ହେଉଅଛି ଏବଂ ଯେଉଁମାନେ ବି କରଜ ସମସ୍ୟାରେ ବୁଡ଼ି ରହିଥିଲେ ଏହି ଶ୍ରାବଣ ମାସ ଠାରୁ ସେମାନଙ୍କର କରଜ ଧୀରେ ଧୀରେ କମ୍ ହେବାକୁ ଲାଗିବ। ସମସ୍ତ କରଜରୁ ମୁକ୍ତି ପାଇଯିବେ। ମଙ୍ଗଳ ଅଷ୍ଟମ ଭାବରେ ଥିବାରୁ ଆପଣ ଟିକେ ଗାଡ଼ି ମଟର ଚଳାଚଳି କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ, କିନ୍ତୁ ଆପଣଙ୍କୁ ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହୋଇପାରେ। ଗୁପ୍ତ ଜ୍ଞାନର ପ୍ରାପ୍ତି ହୋଇପାରେ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଆଷ୍ଟ୍ରୋଲୋଜିର ଜ୍ଞାନ ଆହରଣ କରୁଛନ୍ତି, ସେମାନଙ୍କ ପାଇଁ ଏହି ଶ୍ରାବଣ ମାସ ପରଠାର ସମୟ ଅତ୍ୟନ୍ତ ଶୁଭ ଅଟେ। ସେମାନଙ୍କୁ ସେମାନଙ୍କର କାର୍ଯ୍ୟରେ ଅନେକ ସଫଳତା ପ୍ରାପ୍ତି ହେବ। ତେବେ ମୋଟାମୋଟି ଦେଖିବାକୁ ଗଲେ ଏହି ଶ୍ରାବଣ ମାସ ଠାରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ ଜୀବନରେ ହେଉ, କର୍ମକ୍ଷେତ୍ର, ବ୍ୟବସାୟ ବାଣିଜ୍ୟରେ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।